ବନ୍ଧୁଗଣ, ଆଜି ଆମେ ଏକ ବିଶେଷ ପରିସ୍ଥିତିରେ ସମସ୍ତେ ଏଠି ଏକଜୁଟ ହେଇଛେ। ଗଲା ଛ ମାସ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସାଧାରଣ ଲୋକ ପୋଲିସ ବିରୋଧରେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ମୋ ପୂର୍ବ ବକ୍ତା ଆମର ବିଧାୟକ ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜିଲ୍ଲାରେ କୌଣସି ନା କୌଣସି ସ୍ଥାନରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ତାଙ୍କ ଉପରେ ଗଣଧର୍ଷଣ, ତାଙ୍କ ଉପରେ ରେପ ଭଳି ଏକ ଅମାନୁଷିକ କାର୍ଯ୍ୟକଳାପ ଓଡ଼ିଶାରେ ଆଗରୁ କେବେ ଦେଖାଯାଇନଥିଲା। ଏ କଥା ଏବେ ନୂଆ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଛି। ଭାରତ ବର୍ଷରେ ପ୍ରତ୍ୟେକ ଦିନ 91 ମହିଳାଙ୍କ ଉପରେ ଧର୍ଷଣ ହେଉଛି, ତା ଭିତରୁ 15 ଜଣ ମହିଳା ଓଡ଼ିଶାରେ। ଗତ କିଛି ଦିନ ପୂର୍ବରୁ, ଗତ ସପ୍ତାହ ଭିତରେ ମୟୂରଭଞ୍ଜର ରାଇରଙ୍ଗପୁର ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାର ପୁରୀ ସହରରେ ଯେଉଁ 2 ମହିଳାଙ୍କ ଉପରେ ଅଘଟଣ ଘଟିଛି, ଏଥିରେ ନିଜେ ପୋଲିସ ଧର୍ଷଣ କରିଛି। ଯେଉଁ ମହିଳା, ଯେଉଁ ପୁରୁଷ, ଯେଉଁ ଓଡ଼ିଆର ଓଡ଼ିଶାର ଲୋକ ପୋଲିସ ପାଖକୁ ଯାଆନ୍ତି ସୁରକ୍ଷା ପାଇଁ, ଆଜି ପୋଲିସ ସେମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଛି। ବଳାତ୍କାରୀମାନଙ୍କୁ ସୁରକ୍ଷା ଦଉ ଦଉ ପୋଲିସ ଆଜି ନିଜେ ବଳାତ୍କାରୀ ହୋଇଛି। ଗଜପତି ଜିଲ୍ଲାରେ ଗୁଣ୍ଡାମାନଙ୍କୁ ସୁରକ୍ଷା ଦଉ ଦଉ ପୋଲିସ ଏଠି ନିଜେ ଗୁଣ୍ଡା ହୋଇସାରିଛି। ଓଡ଼ିଶା ସରକାରଙ୍କର, ବିଜୁ ଜନତା ଦଳ ସରକାରଙ୍କର ଯଦି ନୂଆ ଗୁଣ୍ଡା କିଏ ହେଇଛି, ସିଏ ହେଉଛି ପୋଲିସ ପ୍ରଶାସନ। ନିଜର ବର୍ଦ୍ଧି ପିନ୍ଧିକରି ସାଧାରଣ ଲୋକଙ୍କ ଉପରେ ଗୁଣ୍ଡାଗର୍ଦ୍ଦି କରିବା ଆରମ୍ଭ କରିଛି। ମୁଁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହେଁ, ଓଡ଼ିଶା ସରକାରକୁ ମଧ୍ୟ ମନେ ପକେଇ ଦେବାକୁ ଚାହେଁ ଯେ ଆଗରୁ ଯେତେବେଳେ କଂଗ୍ରେସର ଶାସନ ଥିଲା, ଜାନକୀ ବାବୁଙ୍କର ଶାସନ ଥିଲା, ପୋଲିସକୁ ଯେତେବେଳେ ସେ ସରକାର ବ୍ୟବହାର କରିଲା ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ, ଓଡ଼ିଶାର ଲୋକ ସମ୍ଭାଳିଲେ ନାହିଁ, ସରକାରକୁ ବଦଳେଇ ଦେଲେ। ଆଜି ନବୀନ ବାବୁଙ୍କ ସରକାର ଅନ୍ୟ କୌଣସି ଉପାୟ ନ ପାଇ ବିଜୁ ଜନତା ଦଳ ଆଜି ନିଷ୍କ୍ରିୟ ହୋଇସାରିଛି। ବାବୁ ସାହୁକାର ଅଫିସର ମାନଙ୍କ ଦ୍ୱାରା ସରକାର ଚାଲିଛି, ସାଧାରଣ ବିଧାୟକ ଏମଏଲଏ ଏମ୍ପି ମାନଙ୍କର, ତାଙ୍କ ସରକାରରେ ଥିବା ମନ୍ତ୍ରୀମାନଙ୍କର ମଧ୍ୟ କୌଣସି କଥା ଚାଲୁନାହିଁ। ସେତେବେଳେ ଓଡ଼ିଶାର ସରକାର ପୋଲିସକୁ ନିଜର ଡ୍ରେସ୍ ଦେଇକରି ଆମକୁ ସୁରକ୍ଷା କଣ ଦବ, ଆମ ଉପରେ ଗୁଣ୍ଡା ସାଜୁଛି। ବନ୍ଧୁଗଣ, ଏଇ ଯୋଉ ଘଟଣା ଘଟିଲା ଆମର ମଣ୍ଡଳ ସଭାପତି କୃଷ୍ଣ ବିଷୋୟଙ୍କ ଉପରେ, ହେଇଛି କଣ, ଆପଣମାନଙ୍କର ମନେ ଥିବ ଯେତେବେଳେ ଆମେ ସ୍କୁଲରେ ଥିଲେ, ଛୋଟ ଛୋଟ ଥିଲେ, ଘରେ ଯଦି କୌଣସି ଭୁଲ କରୁଥିଲେ ଆମ ବାପା ମା ଆମକୁ ବାଡ଼ାଉଥିଲେ, ବାଡ଼ାଉଥିଲେ ନା ନାହିଁ। ଗୁମା ବ୍ଲକରେ ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ ଲୋକଙ୍କୁ ବିଜୁ ବାହିନୀର କାର୍ଯ୍ୟକ୍ରମକୁ ସାମିଲ କରାଇବା ପାଇଁ, ବିଜୁ ବାହିନୀର କିଟ୍କୁ ଦେବା ପାଇଁ ଯେତେବେଳେ ଗୁମାରେ ଏକ ଅତ୍ୟାଚାର ବ୍ୟବସ୍ଥା ଚାଲୁଥିଲା, ସେଠିକାର ବିଡିଓ ଏବଂ ସରକାରୀ ପ୍ରଶାସନ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀର, କାର୍ଯ୍ୟକର୍ତ୍ତାର, ନେତାର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କ ପାଖରେ, ଯେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଉପରୁ ଆସୁଥିବା ଯୋଜନା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ। ବିଜୁ ଜନତା ଦଳରେ କିଏ ସଭ୍ୟ ଅଛି, କେବଳ ତାକୁ ପହଞ୍ଚାଇବାକୁ ବନ୍ଦ କରାଯାଉ। କୃଷ୍ଣ ବିଷୋଇ ସେଇ କଥା କହୁଥିଲେ, କିଏ କହିଲା ଯେ ଭିଡିଓ ବୁଲୁଛି କୃଷ୍ଣ ବିଷୋଇ କୁଆଡ଼େ, ଆମ ନେତା ବିଜୁ ଜନତା ଦଳ ନେତାକୁ ବାଡ଼େଇଲେ, ଭୁଲ କଲେ ତ ମାଡ଼ ଖାଇବେ। ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କ ଆଗରେ ପୋଲିସ ସାମ୍ନାରେ ଆହ୍ୱାନ ଦଉଛି,
ଯେଉଁ ପ୍ରଶାସନିକ କାର୍ଯ୍ୟକର୍ତ୍ତା ଯେଉଁ ପ୍ରଶାସନିକ ଅଫିସର ସାଧାରଣ ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହେବ ନାହିଁ, ବିଜୁ ଜନତା ଦଳର ଦଲାଲି କରିବ ଯେ ବିଜୁ ଜନତା ଦଳର ସାଧାରଣ କର୍ମୀ କାର୍ଯ୍ୟକର୍ତ୍ତା ହଉ, ପୋଲିସର ପ୍ରଶାସନର ସବୁଠାରୁ ବଡ଼ ଅଫିସର ହଉ, ସାଧାରଣ ଲୋକ ପ୍ରତିବାଦ ନିଶ୍ଚିତ ଭାବରେ କରିବେ। କୃଷ୍ଣ ବିଷୋଇ ଆଜି ଜେଲରେ ଅଛନ୍ତି, ଦରକାର ପଡିଲେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଗଜପତି ଜିଲ୍ଲାରେ ଥିବା ସମସ୍ତ ଜେଲକୁ ଭରିଦବୁ। ନାରାୟଣ ତ ବାହାରେ ଅସୁବିଧା ନାହିଁ, ଆମେ ସମସ୍ତେ ସାଧାରଣ ଲୋକଙ୍କ ସୁଖ ଦୁଃଖ ପାଇଁ ଜେଲ ଯିବାକୁ ମଧ୍ୟ ପଛେଇବୁ ନାହିଁ। ଆଜି ମୁଁ ଆହ୍ୱାନ ଦଉଛି, ମୁଁ ଗତ 3-4 ଦିନ ହେଲାଣି ଏମଏଲଏଙ୍କ ସହିତ ମୋର ବରାବର କଥା ହଉଛି, ଏଇ ଯୋଉ କଥା ନେଇକିରି କୃଷ୍ଣ ବିଷୟର କଥା ନେଇକିରି ବରାବର ଏସପିଙ୍କ ସହିତ ଏମଏଲଏ କଥାବାର୍ତ୍ତା ହଉଛନ୍ତି। ମୁଁ ମଧ୍ୟ ଏମଏଲଏଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଡିଆଇଜିଙ୍କୁ ପହରଦିନ ରାତିରେ ଫୋନ କଲି 2 ଥର। ସେ କୋରାପୁଟରେ ଥିଲେ କୁନ୍ଦୁଲିର ଏସଆଇଟି କେସ ନେଇକିରି। ମୁଁ କହିଲି ତାଙ୍କୁ ଯେ ଯେଉଁ କେସ ଆପଣ ଦଫା କରିଛନ୍ତି ସିଏ ହଉଛି ଗୋଟେ ଭେଲେବୁଲ ଦଫା, ସାଧାରଣ 2 ଲୋକଙ୍କ ଭିତରେ କଥା କଟାକଟି ଯଦି ହୁଏ ସେମାନଙ୍କୁ ଜେଲକୁ ପଠେଇବା ପୂର୍ବରୁ ପୋଲିସ ମଧ୍ୟ ଇଣ୍ଟରଭ୍ୟୁ କରିକିରି ଏସପି ଚାହୁଁଛନ୍ତି ସମାଧାନ ହଉ, ତାପରେ ମଧ୍ୟ ତାକୁ କରାଗଲା ନାହିଁ। ବନ୍ଧୁଗଣ, ଆମେ ଏ କଥା ମଧ୍ୟ କହିଲୁ, ଯଦି ଏକପାଖିଆ ଭାବରେ ପୋଲିସ ନିଷ୍ପତ୍ତି ନ ନଉ, ଯଦି ଭାରତୀୟ ଜନତା ପାର୍ଟିର ସଭାପତି ଉପରେ ପୋଲିସ ନିଷ୍ପତ୍ତି ନେବାକୁ ଚାହୁଁଛି, ତାହେଲେ ବିଜୁ ଜନତା ଦଳର ସେହି ଲୋକ ଯିଏ ଅନୈତିକ କାମ କରୁଥିଲା, ଯିଏ ବିଜୁ ଯୁବ ବାହିନୀର କିଟକୁ କେବଳ ବିଜୁ ଜନତା ଦଳର ଲୋକମାନଙ୍କୁ ବାଣ୍ଟୁଥିଲା, ଯିଏ ଅନ୍ୟାୟ କରୁଥିଲା, ତାର ବିରୋଧରେ ମଧ୍ୟ ଆମେ ଯୋଉ ଏଫଆଇଆର ଦେଇଛୁ, କୃଷ୍ଣ ବିଷୟ ଯୋଉ ଏଫଆଇଆର ଦେଇଛନ୍ତି ତାକୁ ମଧ୍ୟ ଦରଜ କରନ୍ତୁ ଏବଂ ତାକୁ ମଧ୍ୟ ଆରେଷ୍ଟ କରନ୍ତୁ। ଜଣେ ବିଧବା ମହିଳା ମଧ୍ୟ ଦେଇଛନ୍ତି ଏଫଆଇଆର, ତାକୁ ମଧ୍ୟ ସେ ଏଫଆଇଆରକୁ ରୁଜୁ କରାଗଲା ନାହିଁ। ଆଜି ଆମେ ସମସ୍ତେ ଆହ୍ୱାନ କରୁଛୁ ପୋଲିସକୁ ଯେ ତୁରନ୍ତ ବିଳମ୍ବ ନ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଆପଣ ଯେଉଁଭଳି ଭାବରେ ଅନୈତିକ ଭାବରେ ଜେଲକୁ ପଠେଇଲେ ଜେଲରୁ ବାହାର କରିବାର ଦାୟିତ୍ୱ ଆମେ ସମସ୍ତେ ନେଉଛୁ, କିନ୍ତୁ ତା ସହିତ ଆମେ ଏ ଦାୟିତ୍ୱ ବି ନେଉଛୁ ଯେ ପୋଲିସ ସିଧା ବାଟରେ ଆସୁ, ବିଜୁ ଜନତା ଦଳର ଯେଉଁ ଲୋକ ଯିଏ ଅନୈତିକ କାମ କରୁଥିଲା, ଯାହା ବିରୋଧରେ ଏଇ ଦଫା ଲାଗିଛି, ଯାହା ବିରୋଧରେ ଆମେ ଏଫଆଇଆର ଦେଇଛୁ, ତାକୁ ତୁରନ୍ତ ସେ କେସକୁ ରୁଜୁ କରାଯାଉ ଏବଂ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଆଜି ଆମେ ସମସ୍ତେ ଆସିଛୁ, ମୁଁ କାଲି ନାରାୟଣ ବାବୁ ଯେତେବେଳେ କହିଲେ ଯେ ଭୃଗୁଭାଇ ନାଇଁ ଆମକୁ ପୂର୍ବ ସ୍ଥାନ ଯୋଉଠି ହେଇଥିଲା ଆଇଆଇସି ପରାକ୍ଷମଣ୍ଡିର ପୋଲିସ ଷ୍ଟେସନ ସାମ୍ନାରେ, ମଡେଲ ପୋଲିସ ଷ୍ଟେସନ ସାମ୍ନାରେ ଧାରଣାର କାର୍ଯ୍ୟକ୍ରମ ସେଇଠି ଥିଲା, ତାକୁ ବଦଳେଇକିରି ଏସପି କହିଲେ ଯେ ନାଇଁ ଏସପି ଅଫିସ ସାମ୍ନାରେ ହଉ। ମତେ ବଡ ହସ ଲାଗିଲା, ଘଟଣା ଘଟିଲା ଗୁମା ବ୍ଲକରେ, ଆପଣ ଆରେଷ୍ଟ କଲେ ପାରଳାଖେମଣ୍ଡି ବ୍ଲକ ଟାଉନରେ, ଆପଣଙ୍କର ପୋଲିସର ଆଇନ କଣ କହୁଛି ଯେ ଯୋଉଠି ଏଫଆଇଆର ହେଇଛି, ଯୋଉ ଷ୍ଟେସନରେ ଥାନା ରୁଜୁ କେସ ରୁଜୁ ହେଇଛି, ସେଠିକୁ ନ ନେଇକି ଆପଣ ସିଧା ଫରୱାର୍ଡ କରିଦେବେ? ଆରେ ଦାଉଦ ଇବ୍ରାହିମକୁ ମଧ୍ୟ ଯଦି ଅଣାଯିବ, ଯୋଉଠି କେସ ବମ୍ବେରେ କେସ ହେଇଛି ତାକୁ ଆଣିଲା ପରେ ହିଁ ଆରେଷ୍ଟ କରାଯାଇପାରିବ। ଆପଣ ଗୁମା ନ ନେଇକିରି ସିଧାସଳଖ ଜେଲକୁ ପଠେଇଦେଲେ, ଯୋଉଠି ଆରେଷ୍ଟ ହେଇଛି ସେଠି କଲେ ନାହିଁ, ଗୁମାରେ ହବ ଏଫଆଇଆର, ଆରେଷ୍ଟ କରିବା ଆପଣ ପାରଳାଖେମଣ୍ଡିରେ ଏବଂ ଆମେ ଧାରଣା ଦବୁ କୁଆଡ଼େ, କାଶୀପୁର ବ୍ଲକରେ, କାଶୀନଗର ବ୍ଲକରେ। ଅରାଜକତା ଏ ପୋଲିସ ବ୍ୟବସ୍ଥା, ଏଠିକାର ପ୍ରଶାସନ, ଏଠିକାର କଲେକ୍ଟର, ଏଠିକାର ଏସପି, ଏଠିକାର ପୋଲିସ ପ୍ରଶାସନ, ଏଠିକାର ବିଡିଓ, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଏକପାଖିଆ ଭାବରେ ବିଜୁ ଜନତା ଦଳ ସରକାରର ପୋଲିସ ବାହିନୀର ଗୁଣ୍ଡା ସାଜିଛନ୍ତି।
ଆମେ ଆଜି ସ୍ପଷ୍ଟ ଭାବରେ ଏଠି ଆମେ ଆଜି ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଆମେ ଆସିନାହୁଁ ଏସପିଙ୍କୁ ଭେଟିବା ପାଇଁ, ଆମେ ଆସିଛୁ ଏସପିଙ୍କୁ ଆହ୍ୱାନ କରିବା ପାଇଁ ଯେ ଏସପି ମହୋଦୟ ତୁରନ୍ତ ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ଯେଉଁମାନଙ୍କ କାରଣରୁ ଏ ଘଟଣା ଘଟିଲା, ଯେଉଁଠି ଅନ୍ୟାୟ ହେଇଛି, ଯେଉଁଠି ଅରାଜକତା ହେଇଛି, ଯିଏ ସେ ଘଟଣା ମୁଖ୍ୟ ଭାବରେ କରେଇଛି, ଯାହା ବିରୋଧରେ ଏଫଆଇଆର ହେଇଛି, ତାଙ୍କୁ ଆଗ ପ୍ରଥମେ ଆରେଷ୍ଟ କରନ୍ତୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଭାବରେ ଅନୈତିକ ଭାବରେ ଆରେଷ୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, କୌଣସି ପରବା ନାହିଁ। ଆପଣ ଆଜି ନିଜ କାର୍ଯ୍ୟାଳୟ ଦପ୍ତରରୁ ଏଠିକୁ ଆସନ୍ତୁ ଏବଂ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ତୁରନ୍ତ ଆମକୁ ନ୍ୟାୟ ଦେବେ ଏବଂ ଆମ ବିରୋଧରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ବିଜୁ ଜନତା ଦଳର ଦଲାଲ ମାନେ ଏଭଳି କାମ କରିଛନ୍ତି, ଆପଣ ତାଙ୍କୁ ଆରେଷ୍ଟ କରିବେ, ଏ ପ୍ରତିଶ୍ରୁତି ଆମକୁ ଦେବେ, ତାପରେ ଯାଇ ଆମେ ଏଠୁ ଉଠିବୁ। ନଚେତ ଆମେ ଯେତେ କାର୍ଯ୍ୟକର୍ତ୍ତା ଅଛୁ ଜବରଦସ୍ତି ଆପଣଙ୍କର ଅଫିସ କାର୍ଯ୍ୟାଳୟ ଭିତରେ ପହଞ୍ଚିବୁ। ଆମର ବିଧାୟକ ଶ୍ରୀଯୁକ୍ତ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏଠାରେ ଏକଜୁଟ ହେଇଛୁ। ଆପଣଙ୍କୁ ପୁନର୍ବାର ଆହ୍ୱାନ କରୁଛୁ, ଆମର ଆନ୍ଦୋଳନ ସ୍ଥାନକୁ ଆପଣ ଆସନ୍ତୁ, ଆମ କଥା ଶୁଣନ୍ତୁ, ଆମ ନିବେଦନ ଶୁଣନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ବିଜୁ ଜନତା ଦଳର ଦଲାଲଙ୍କୁ ତୁରନ୍ତ ଗିରଫ କରନ୍ତୁ ଏବଂ ତାପରେ ଆମେ ଏଠାରୁ ଉଠିବୁ। ଯଦି ଆପଣ ଏଠାକୁ ଆସିବେ ନାହିଁ, ଆମେ ଆଇନକୁ ନିଜ ହାତକୁ ନେବାକୁ ବାଧ୍ୟ ହେବୁ ଏବଂ ଆପଣଙ୍କ ଦପ୍ତରକୁ ଜୋର ଜବରଦସ୍ତ କରିବୁ।